ବିପତ୍ତିରୁ ଫେଡ଼ୁ ତୋ କଷଣ ଗାଳି ତୋଇ ସହୁ ମାଗ ଗରବ ନ ସହୁ ବିପଦ କାଳେ ପ୍ରାଣୀ କି କୋଳେ ଆଶ୍ରା ଦେଉ ଯେତେବେଳେ ପ୍ରାଣୀ କି ଯେ ପଡ଼ିଥାଏ କଷ୍ଟ ତୋ ନାମ ଧରିଲେ ମାଗ ନ ପଡ଼େ ସଙ୍କଟ ଶୋକ ସାଗରରେ ଯାର ବୁଡ଼ି ଯାଏ ଭେଳା ରକ୍ଷା କରୁ ପ୍ରାଣୀ କି ଯେ ହୋଇନ ମଙ୍ଗଳା ଅଦୃଶ୍ୟକୁ ଦୃଶ୍ୟ ମାଗ ତୋତେ ଆଶ୍ରା କଲେ ବିପତ୍ତି ନଥାଏ ମାଗ ତାର କେବେ ହେଲେ ଅନାଥକୁ ସାହା ସର୍ବ ଦୁଃଖ ହରୁ ସଙ୍କଟ ପଡ଼ିଲେ ମାଗ ପ୍ରାଣୀ କି ଉଦ୍ଧାରୁ ନମ ମାତ କାଳ ରାତ୍ରି ଅପର୍ଣ୍ଣା ପାର୍ବତୀ ଭ୍ରମଣ ଯେ କରୁଥାଉ ନିଶା ଅର୍ଦ୍ଧରାତ୍ରି ଚଣ୍ଡୀ ଯେ ଚାମୁଣ୍ଡା ତୋର ସଙ୍ଗ ତୋରି ଘେନି ଏକାନ୍ତ ଘେନିଣ ମାଗ ତୋର ଭ୍ରମଣୀ ସିଂହର ପୃଷ୍ଠରେ ମାଗ ଯେ କରିଥାଉ ଯେ ଆଗେ ପଡ଼ନ୍ତି ମାଗ ନବର୍ତ୍ତନ୍ତି ଆଉ ଯିଏ ତୋର ବାର ବ୍ରତ କରୁଥାଏ ନୀତି ଦେଉ ଧନ ଜନତାକୁ ଫେଡ଼ିଣ ଦୁର୍ଗତି ରଙ୍ଗ ବସ୍ତ୍ର ପହରଣ ମାଗ କୁଙ୍କୁମ ଲେପନ ପୟରେ ଅଳତା ମାଗ ବିଶେଷ ଭାବନ ନାନା ଅଳଙ୍କାରେ ମାଗ ଫୁଲ ମାଳ ଶୋହେ ଅଶେଷ ମହିମା ମାଗ ତ୍ରିଭୁବନ ମୋହେ ଯେଉଁ ଜନ ତୋର ନାମ ନୀତି ସୁମରିବ କିଛି ଭୟ ତାହାର କାହିଁ ନ ହୋଇବ ସ୍ନେହ ଲୋଚନେ ମାଗ ଅନାଉ ଯାହାକୁ ଦୁଷ୍ଟ ଯମ ରାଜା ବାନ୍ଧି ନନିଏ ତାହାକୁ କାକଟପୁରରେ ମାଗ ବିରାଜ ତୋହର ମଙ୍ଗଳା ଭୁଲିନ ପୂଜା ସାରା ଜଗତର ଚତୁର୍ଭୁଜ ରୂପରେ ମା ବିଜେ କରିଅଛ ହାନି ଲାଭ ଭଲ ମନ୍ଦ ଜଗତ ପାଳୁଛ ସୁଖ ମୋକ୍ଷ ଗମେ ଜୀବ ଇଚ୍ଛାରେ ତୋହର ଜୟ ତୁ ମଙ୍ଗଳା ତୋର ପଦେ ନମସ୍କାର ବିଶ୍ୱର ପରମ ଗତି ତୁମ୍ଭେ ଭଗବତୀ ନମ ନମ ମଙ୍ଗଳା ମା ଚରଣେ ପ୍ରଣତି ଧର୍ମ ଅର୍ଥ କାମ ମୋକ୍ଷ ଚାରି ଫଳ ଦାତା ତୁମ୍ଭେ ବାଞ୍ଛା ସିଦ୍ଧି କଳ୍ପ ତରୁଜ ଗର୍ଜିତା ସୃଷ୍ଟି ସିଦ୍ଧି ଉତ୍ପତ୍ତି ତ ପାଳନ ତୋହର ଶକ୍ତି ରୂପେ ଶ୍ରେଷ୍ଠ ତୁମ୍ଭେ ସର୍ବଦେବଙ୍କର ରକ୍ତାକ୍ତ ବଦନ ସମ ଶୋଭେ ଯେ ନୟନ ବରଦା ହୋଇ ସଭିଙ୍କୁ କର ଗୋ କଲ୍ୟାଣ ସକଳ ତୁମ୍ଭର ମାୟା ତୁମ୍ଭେ ସର୍ବମୟ ମୁଠାରେ ପ୍ରସନ୍ନ ଦେବୀ ହୋଇବ ନିଶ୍ଚୟ ଗିରିଜା ଅମ୍ବିକା ଶକ୍ତି କୃପା କର ପ୍ରଣମୟୀ ମଙ୍ଗଳା ମା ଚରଣେ ତୁମ୍ଭର ଶରଣାଗତର ଦୁଃଖ କର ଗୋ ଖଣ୍ଡନ ଦିନହୀନ ପିଞ୍ଜନ କରେ ନିବେଦନ ସକଳ ଜୀବର ତୁମ୍ଭେ ଅଟ ଆଦିମାତ ତୁମ୍ଭ ଶ୍ରୀ ଚରଣ ତଳେ କୋଟି ପ୍ରଣିପାତ ନମସ୍ତେ ନମସ୍ତେ ଦେବୀ ମହିଷା ମର୍ଦିନୀ ନମସ୍ତେ ନମସ୍ତେ ଦେବୀ ଦୁର୍ଗତି ନାଶିନୀ ନମସ୍ତେ ନମସ୍ତେ ଦେବୀ ତ୍ରିପୁର ମୋହିନୀ ନମସ୍ତେ ନମସ୍ତେ ଦେବୀ ଆଦ୍ୟାସ ନାଥନୀ ଗିରିଜା ଅମ୍ବିକା ଦେବୀ ମୋତେ କୃପା କର ପ୍ରଣମାମି ମଙ୍ଗଳା ମା ଚରଣେ ତୁମ୍ଭର